ଝିଅ ଜନ୍ମ ହେଲେ ହେବ ଧନ ବର୍ଷା, 50,000 ଟଙ୍କା ଦେବେ ସରକାର, ଟଙ୍କା ପାଇବାକୁ ହେଲେ ମାନିବାକୁ ପଡ଼ିବ ସର୍ତ୍ତ। ଲୋକଙ୍କ ସୁବିଧା ପାଇଁ ବିଭିନ୍ନ ପ୍ରକାରର ଯୋଜନା ପ୍ରଣୟନ ସହ କାର୍ଯ୍ୟକାରୀ କରିଛନ୍ତି ସରକାର, ଯାହାଫଳରେ ସବୁର ଲାଭ ଉଠାଇ ପାରୁଛନ୍ତି ସାଧାରଣ ଲୋକେ। ତେବେ ପୁଅ ଝିଅର ଭେଦଭାବକୁ ଦୂର କରିବା ଓ ଝିଅ ଜନ୍ମକୁ ଖୁସିର ସହ ସ୍ୱାଗତ କରିବା ଉଦ୍ଦେଶ୍ୟରେ ଝିଅଙ୍କ ପାଇଁ ସରକାର ଗୋଟିଏ ଉତ୍ତମ ଯୋଜନା ପ୍ରଣୟନ କରିଛନ୍ତି। କେବଳ ଝିଅ ଜନ୍ମ ହେଲେ ସରକାର ଦେବେ 50,000 ଟଙ୍କା, ସିଧାସଳଖ ଝିଅ ବାପା ମାଆଙ୍କ ଖାତାରେ ଜମା ହେବ ଟଙ୍କା। କିନ୍ତୁ ଏହି 50,000 ଟଙ୍କାର ଲାଭ ପାଇବାକୁ ହେଲେ କିଛି ସର୍ତ୍ତ ମାନିବାକୁ ପଡ଼ିବ। ଦିନ ଥିଲା ଝିଅ ପୁଅଙ୍କ ମଧ୍ୟରେ ଅନେକ ପାତର ଅନ୍ତର ରହୁଥିଲା, କିନ୍ତୁ ବର୍ତ୍ତମାନ ଯାହା ପୁଅଟିଏ କରିପାରୁଛି ଝିଅମାନେ ମଧ୍ୟ ତାହା କରିପାରୁଛନ୍ତି। ଅନେକ ରାଜ୍ୟର ସରକାର ଝିଅ ଜନ୍ମ ହେଲେ ପରିବାରକୁ ଆର୍ଥିକ ସହାୟତା ପ୍ରଦାନ କରନ୍ତି, ଯାହାଦ୍ୱାରା କେହି ଝିଅକୁ ବୋଝ ବୋଲି ଅନୁଭବ କରିବେ ନାହିଁ। ଆଜି ବି ବିଶେଷ କରି ଦାରିଦ୍ର୍ୟ ସୀମାରେଖା ତଳେ ରହୁଥିବା ପରିବାରମାନେ ଝିଅ ଜନ୍ମକୁ ନେଇ ଖୁସି ଅନୁଭବ କରନ୍ତି ନାହିଁ। ଏସବୁକୁ ନଜରରେ ରଖି ସରକାର ସମ୍ପୃକ୍ତ ପରିବାରକୁ 50,000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରନ୍ତି। 2016 ମସିହାରୁ ଝିଅଙ୍କ ପାଇଁ ରାଜ୍ୟରେ ମାଝି କନ୍ୟା ଭାଗ୍ୟଶ୍ରୀ ଯୋଜନା ଚାଲିଛି। ଏହା ଆରମ୍ଭ କରିବା ପଛରେ ସରକାରଙ୍କର ଉଦ୍ଦେଶ୍ୟ ଥିଲା ଲିଙ୍ଗ ଅନୁପାତକୁ ସନ୍ତୁଳିତ କରିବା। ଏହି ଯୋଜନା ବିଷୟରେ ବିଶେଷ କଥା ହେଉଛି ପ୍ରଥମ ଝିଅର ଜନ୍ମ ସମୟରେ ଆର୍ଥିକ ସହାୟତା ଦିଆଯାଏ, ଦ୍ୱିତୀୟ ଝିଅ ପାଇଁ ମଧ୍ୟ ସମାନ ସହାୟତା ପ୍ରଦାନ କରନ୍ତି ସରକାର। ମାଝି କନ୍ୟା ଭାଗ୍ୟଶ୍ରୀ ଯୋଜନା ଲାଭ ପାଇବାକୁ ହେଲେ କିଛି ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟେସନ କରିବା ଆବଶ୍ୟକ, ଯାହାପରେ ବିଭାଗ ଦ୍ୱାରା ତୁମର ଯାଞ୍ଚ କରାଯାଇଥାଏ। ଆହୁରି ମଧ୍ୟ ଯଦି ସବୁକିଛି ଠିକ୍ ହୁଏ ତେବେ ରାଶି ଆପଣଙ୍କ ଆକାଉଣ୍ଟକୁ ପଠାଯାଏ, ତଥାପି ଏହି ରାଶି କେବଳ ଝିଅଙ୍କ ନାମରେ ଜମା ହୋଇଥାଏ। ଝିଅର 18 ବର୍ଷ ବୟସ ହେବା ମାତ୍ରେ ସେ ଟଙ୍କା ଉଠାଇପାରିବେ। ମହାରାଷ୍ଟ୍ର ସରକାରଙ୍କ ଦ୍ୱାରା ଲାଗୁ ହୋଇଥିବା ମାଝି କନ୍ୟା ଭାଗ୍ୟଶ୍ରୀ ଯୋଜନାରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସର୍ତ୍ତ ହେଉଛି ଯେ ଯଦି ପିତାମାତା ଝିଅର ଜନ୍ମ ପରେ ଅନ୍ୟ ସନ୍ତାନର ଆଶା ରଖନ୍ତି ନାହିଁ କିମ୍ବା ଅପରେସନ୍ କରନ୍ତି, ତେବେ ଝିଅଙ୍କ ନାମରେ ଟଙ୍କା ଜମା ହୋଇଥାଏ। ଯଦି ଦ୍ୱିତୀୟ ଝିଅ ଜନ୍ମ ପରେ ପରେ ପିତାମାତା ପରିବାର ଯୋଜନା ଗ୍ରହଣ କରନ୍ତି, ତେବେ ଉଭୟ ଝିଅଙ୍କ ନାମରେ 25,000 ଟଙ୍କା ଲେଖାଏଁ ଜମା ହୋଇଥାଏ। କେବଳ ଏତିକି ନୁହେଁ, ଯଦି ସରକାରଙ୍କଠାରୁ ମିଳିଥିବା ଟଙ୍କା ଝିଅର ଶିକ୍ଷା ପାଇଁ ବ୍ୟବହୃତ ହୁଏ ତେବେ ସରକାରଙ୍କ ଦ୍ୱାରା 1,00,000 ଟଙ୍କା ବୀମା କଭର୍ ମଧ୍ୟ ଦିଆଯାଏ। ଏହି ଯୋଜନାରେ 5,000 ଟଙ୍କା ମୂଲ୍ୟର ଓଭରଡ୍ରାଫ୍ଟ ସୁବିଧା ମଧ୍ୟ ରହିଛି। ଏହି ଯୋଜନାରେ ମା ଏବଂ ଝିଅଙ୍କ ନାମରେ ଏକ ମିଳିତ ଆକାଉଣ୍ଟ ଖୋଲାଯାଇଥାଏ। ଏହା ବ୍ୟତୀତ ଏହି ଆକାଉଣ୍ଟରେ ଅନ୍ୟ ଟଙ୍କା ଜମା କରିବା ପାଇଁ ମଧ୍ୟ ବ୍ୟବହାର କରାଯାଇପାରିବ। ଯଦି ଆପଣ ଏହି ଯୋଜନାର ଲାଭ ଉଠାଇବାକୁ ଚାହାନ୍ତି ତେବେ ଆପଣ ଏହି ସମସ୍ତ କାଗଜପତ୍ର ସଂଗ୍ରହ କରିପାରିବେ, ଏବଂ ଯଦି ଆପଣ ଏହି ଯୋଜନାର ଲାଭ ପାଇବାକୁ ଚାହୁଁଛନ୍ତି ତେବେ ଆପଣଙ୍କୁ ଆଧାର କାର୍ଡ, ମା ଏବଂ ଝିଅର ବ୍ୟାଙ୍କ ଆକାଉଣ୍ଟ, ପାସ୍ବୁକ୍ର କପି, ମୋବାଇଲ ନମ୍ବର, ଝିଅର ପାସ୍ପୋର୍ଟ ସାଇଜ୍ ଫଟୋଗ୍ରାଫ, ଆବାସିକ ପ୍ରମାଣପତ୍ର, ଆୟ ପ୍ରମାଣପତ୍ର ଇତ୍ୟାଦି ରହିବା ଆବଶ୍ୟକ। ଯଦି ଆପଣ ଏହି ଯୋଜନାର ଲାଭ ଉଠାଇବାକୁ ଚାହାନ୍ତି ତେବେ ଆପଣ ଏହି ସମସ୍ତ କାଗଜପତ୍ର ସଂଗ୍ରହ କରିବେ ଏବଂ ଆପଣଙ୍କ ଝିଅର ଜନ୍ମର 1 ବର୍ଷ ମଧ୍ୟରେ ଆବେଦନ କରିପାରିବେ। ଏହି ବିଷୟରେ ସମସ୍ତ ସୂଚନା ମଧ୍ୟ ଅଫିସିଆଲ ୱେବସାଇଟ୍ରେ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ରାଇଜିଂ ଓଡ଼ିଶା।